ଯେତେବେଳେ ଯାଉଛନ୍ତି କୃଷ୍ଣ ଦ୍ୱାରକାଧିପତି ହେଇଛନ୍ତି ବନ୍ଧୁ ସୁଦାମା ଯାଉଛନ୍ତି କୋଉଠିକି କୃଷ୍ଣଙ୍କ ପାଖକୁ ପତ୍ନୀ ପଠେଇଛନ୍ତି ଯେ ଯାଅ ତମର ସଖା ବନ୍ଧୁ ବାନ୍ଧବ ସେ ଅଛନ୍ତି ସବୁଠାରୁ ଦ୍ୱାରକାଧିପତି ଆଜି ଛୁଆ ଖାଇବାକୁ ପାଉନାହାନ୍ତି ଆମ ପାଖରେ ଅର୍ଥ ନାହିଁ ତେଣୁ ତୁମେ ଯାଅ ତାଙ୍କ ପାଖକୁ ତାଙ୍କୁ କହିବ ସେ ଯଦି ଚାହିଁବେ ଆମର ସବୁ କିଛି ପ୍ରାପ୍ତି ହେଇଯିବ କିନ୍ତୁ ଲାଜ କରୁଛନ୍ତି ଭକ୍ତ ଆଉ ଭଗବାନ ସାଙ୍ଗ ଜୀବ ପରମ ଭିତରେ ସମ୍ପର୍କ ଦେଖନ୍ତୁ କେମିତି ଯେ ମୁଁ କଣ ନେଇକି ଯିବି ଏଡ଼େ ବଡ଼ ରାଜା ପାଖକୁ କେତେ ଜଣଙ୍କ ପାଖକୁ ଖାଲି ହାତରେ ଯିବେନି ସନ୍ଥ ସାଧୁ ସନ୍ତଙ୍କ ପାଖକୁ ଖାଲି ହାତରେ ଯିବେନି ବାପା ମାଙ୍କ ପାଖକୁ ଖାଲି ହାତରେ ଯଦି ବିଦେଶରେ ଥିବେ ଆସିବେନି ଦିଅ ବା ମନ୍ଦିର ପାଖକୁ ଯିବେନି ଗୁରୁଙ୍କ ପାଖକୁ ଖାଲି ହାତରେ ଯିବେନି ବ୍ରାହ୍ମଣ ପାଖକୁ ଖାଲି ହାତରେ ଯିବେନି ଏତିକି ଲୋକଙ୍କ ପାଖକୁ ଜମା ଖାଲି ହାତରେ ଯିବେନି ତେଣୁ କହିଲେ ମୋର ଏଡ଼େ ବଡ଼ ରାଜା ପାଖକୁ ମଧ୍ୟ ଖାଲି ହାତରେ ଯିବେନି କହିଲେ ଏଡ଼େ ବଡ଼ ରାଜା ସେ କଣ ନେଇକି ଯିବି ମୋ ପାଖରେ କିଛି ନାହିଁ ନା ତମେ ପୁରା କହୁଥିଲ ତମର ବନ୍ଧୁ କୁଆଡ଼େ ଖୁଦ ଭଜା ଖାଇବାକୁ ବହୁତ ଭଲ ପାଆନ୍ତି ନା ଖୁଦ ଭଜା ଏଡ଼େ ବଡ଼ ରାଜାକୁ ନେଇକି ଦେବି ନା ସେ ପା ପ୍ରିୟ ବୋଲି କହିଥିଲ ତମେ ଯେ ଛୋଟ ବେଳେ ତମେ ଶାଗ ଖୁଦ ଭଜା ଖାଇବାକୁ ସେ ବହୁତ ପ୍ରିୟ ହୁଅନ୍ତି ନା ଅଛି କଣ ଖୁଦ ନା ହଁ ମୁଁ ଯୋଉଟେ ଚାଉଳ ରଖିଛି ତାକୁ ଭାଜି ଦଉଛି ନେଇକି ଯାଅ ବଡ଼ ସରମରେ ନେଇକି ଯାଉଛନ୍ତି ସୁଦାମା କୋଉଠିକି ନା କୃଷ୍ଣଙ୍କ ପାଖକୁ ଆପଣ ସବୁ ଜାଣିଛନ୍ତି ମୋର ମାନେ ଏଟାରେ କିଛି ନୂଆ କଥା ନାହିଁ କିନ୍ତୁ ସୁଦାମା ଯେତେବେଳେ ଯାଇକି ପହଞ୍ଚୁଛନ୍ତି ଦ୍ୱାରକାରେ ଦ୍ୱାରକାରେ ପହଞ୍ଚନ୍ତି ଦ୍ୱାରପାଳ ପାଖରେ ପହଞ୍ଚିଛନ୍ତି ଯେ ମୁଁ ଟିକେ କୃଷ୍ଣଙ୍କୁ ଦେଖା କରିବାକୁ ଚାହୁଁଛି ସେ ହେଉଛନ୍ତି ରାଜାଧିରାଜ ଏବଂ ଦ୍ୱାରକାଧିପତି ତେଣୁ ତାଙ୍କ ପାଖକୁ ଟିକେ କୁହ ତାଙ୍କର ବନ୍ଧୁ ଆସିଛି ସୁଦାମା ଟିକେ ହସିଦେଲେ ଦ୍ୱାରପାଳ କହିଲେ କଣ ଏଡ଼େ ବଡ଼ ରାଜାର ଏଡ଼େ ବଡ଼ ଏମିତି ବନ୍ଧୁ ଯେ ଚିରା କପଡ଼ା ପିନ୍ଧିଛି ତାର କିଛି ନାହିଁ ବିକାରୀ ଭଳିଆ ଆହୁରି ହୀନ ମଣିଷଟେ ସିଏ ଏଡ଼େ ବଡ଼ ରାଜାଙ୍କର କୃଷ୍ଣ ଭଗବାନଙ୍କର ରାଜା ହବ ବନ୍ଧୁ ହବ କେମିତି ହସିଦେଲେ ମନା କରିଦେଲେ ଇଏ ସେଠି କହୁଛନ୍ତି ଗୋଟେ ଭାବର ମୋର ନିଜର ଲେଖା ଯେ ଦ୍ୱାରିକାଧିପତି ପାଖକୁ ଯାଇଛନ୍ତି ସୁଦାମା ମୋର ବେଶୀ ସ୍ୱର ନାହିଁ କିନ୍ତୁ ଭାବର ସହିତ ଆପଣମାନଙ୍କୁ କହିବି